ଚର୍ଚ୍ଚାରେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର। ଅସନ୍ତୁଷ୍ଟ କର୍ମୀଙ୍କୁ ମନାଇବାକୁ ନିର୍ମାଲ୍ୟ ଓ ଜଗନ୍ନାଥଙ୍କ ଫଟୋର ସାହାରା। ନିଜ କାମ ଉପରେ ନାହିଁ ଭରସା, ଏବେ ମହାପ୍ରସାଦକୁ ଆଶ୍ରା। କାହିଁକି ମହାପ୍ରଭୁଙ୍କ ଶରଣାଗତ ବିଜେଡି ବିଧାୟକ ଦିବ୍ୟଶଙ୍କର ମମିତା ମେହେର ଓ ଗୋବିନ୍ଦ ସାହୁଙ୍କ ହତ୍ୟାର ପାପ ଧୋଇବାକୁ ଉଦ୍ୟମ କି? ଦିବ୍ୟଶଙ୍କରଙ୍କ କାରନାମା ବାବଦରେ ଜାଣିଛନ୍ତି ତ ବିଜେଡି ମୁଖିଆ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ନିର୍ବାଚନ ପୂର୍ବରୁ ବିକଳ ବିଜୁ ଜନତା ଦଳ, ଭୋଟ ପାଇଁ ଆତୁର ବିଜେଡିର ବିଧାୟକ। ଜୁନାଗଡ଼ ସଂସ୍କୃତି ଭବନରେ ବିଜେଡି ପକ୍ଷରୁ ଦଳୀୟ କର୍ମୀଙ୍କ ପାଇଁ କରାଯାଇଛି ପ୍ରଶିକ୍ଷଣ ଶିବିର। ଏ ଶିବିରରେ କର୍ମୀଙ୍କୁ ବଣ୍ଟାଯାଇଛି ଶାଢ଼ୀ, ଶଙ୍ଖ, ଗାମୁଛା, ଟି ସାର୍ଟ ସାଙ୍ଗକୁ ମହାପ୍ରଭୁ ଜଗନ୍ନାଥଙ୍କ ଫଟୋ ଓ ନିର୍ମାଲ୍ୟ। ଏହାକୁ ନେଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର। ଜଗନ୍ନାଥଙ୍କ ଦୁହି ଦେଇ ଅସନ୍ତୁଷ୍ଟ କର୍ମୀଙ୍କୁ ନିର୍ମାଲ୍ୟ ଦେଇ ସମର୍ଥନ କରିବାକୁ ଏକ ପ୍ରକାର ବାଧ୍ୟ କରୁଛନ୍ତି। ବିଧାୟକଙ୍କର ନିଜ କାମ ଉପରେ ଭରସା ନାହିଁ, ସେଥିପାଇଁ ଜଗନ୍ନାଥ ଓ ଜଗନ୍ନାଥଙ୍କ ମହାପ୍ରସାଦକୁ ମାଧ୍ୟମ କରିଛନ୍ତି ଦିବ୍ୟଶଙ୍କର। ପ୍ରଶ୍ନ ହେଲା, ଏ ସମ୍ପର୍କରେ ଦଳର ମୁଖିଆ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାଣିଛନ୍ତି ତ? ନିର୍ମାଲ୍ୟ ଫଟୋ ଶାଢ଼ୀ ଇ ଭଲି ଦେଇକରି ଶପଥ ଗ୍ରହଣ କଲା ଭଳିଆ ଯେନ୍ କରାଯାଉଛେ, ସେଟା ଗୋଟେ ନିଜର ଉପରେ ବିଶ୍ୱାସ ନେଇଥିଲେ ଏଇ ଭଳିଆ କାମ କରାଯାଇଛି। ପ୍ରଭୁ ଜଗନ୍ନାଥଙ୍କ ନାଁ ମନେ ଥିଲା, ବିଗତ NEC ଇଲେକ୍ସନରେ ବି ସେମାନେ ଜଗନ୍ନାଥ ମହାପ୍ରଭୁଙ୍କ ଫଟୋ ନିର୍ମାଲ୍ୟ ପ୍ରତ୍ୟେକ ଘରକୁ ଦେଇଥିଲେ, କିନ୍ତୁ ସେଥିରେ ବିଫଳ ହୋଇଥିଲେ। ବର୍ତ୍ତମାନ ପ୍ରଶିକ୍ଷଣ ଶିବିର କରୁଛନ୍ତି, ଖୁସିର ଖବର, କିନ୍ତୁ ପ୍ରଶିକ୍ଷଣ ଶିବିରରେ ତାଙ୍କର କର୍ମୀଙ୍କୁ ଜଗନ୍ନାଥ ଫଟୋ, ନିର୍ମାଲ୍ୟ ଡ୍ରେସ୍ ଏଭଳିଆ ବିଭିନ୍ନ ପ୍ରକାର ଜିନିଷ ଦେବାଟା ମୁଁ ମନେ କରୁଛି ଠିକ୍। ଚର୍ଚ୍ଚା ହେଉଛି ମମିତା ମେହେର ଓ ଗୋବିନ୍ଦ ସାହୁଙ୍କ ହତ୍ୟାର ପାପ ଧୋଇବାକୁ ଏଭଳି ପନ୍ଥା ଆପଣାଇଛନ୍ତି ଦିବ୍ୟଶଙ୍କର। ଗତ 10 ବର୍ଷ ଭିତରେ ନିଜ କର୍ମୀଙ୍କୁ ଉପେକ୍ଷା କରିଛନ୍ତି ଜୁନାଗଡ଼ ବିଧାୟକ, ଏବେ କର୍ମୀମାନେ ତାଙ୍କୁ ବିଭିନ୍ନ ସମୟରେ ଖୋଲା ଖୋଲି ବିରୋଧ କରୁଛନ୍ତି। ଗତ 9 ତାରିଖରେ ଜୁନାଗଡ଼ ବ୍ଲକ ନାନ୍ଦୋଳ ପଞ୍ଚାୟତ ବାଦଲଦେଇ ଗାଁରେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର ଜନସମ୍ପର୍କ ଯାତ୍ରା କରୁଥିଲେ, କିନ୍ତୁ ସେହି ଗ୍ରାମର ମହିଳାଙ୍କ ପ୍ରଶ୍ନ ବାଣକୁ ସାମ୍ନା ନ କରିପାରି ହଟହଟା ହୋଇ ସେଠାରୁ ପଳାୟନ କଲେ। ଏବେ କର୍ମୀଙ୍କୁ ମନାଇବା ପାଇଁ ଦିବ୍ୟଶଙ୍କର ଏ ପ୍ରଶିକ୍ଷଣ ଶିବିରର ଆୟୋଜନ କରୁଛନ୍ତି ଆଉ ଜଗନ୍ନାଥଙ୍କ ଶରଣରେ ବସିଛନ୍ତି। ଯେ ଏସବୁ ଜିନିଷ୍ ଘୁରି ବୁଲୁଛେ, ଭଗବାନଙ୍କର ଫଟୋ, ନିର୍ମାଲ୍ୟ ଏବଂ କାଜୁ ଶାଢ଼ୀ ଫାଡ଼ି ମାନେ ଦେଖ୍ବାକେ ମିଳୁଛେ, କିନ୍ତୁ ଏଇଟା ଗୋଟେ ବହୁତ ବଡ଼ ଖରାପ ପରମ୍ପରା ଚାଲୁ ହେଉଛେ, ଯେନ୍ଟାକି ଆମର ରାଜନୀତିରେ ଏ ଜିନିଷ ନେଇ ହେବାର କଥା। ଯେ ଯେନ୍ଟାକି ରାଜନୀତିରେ ଭଗବାନର ଫଟୋକେ ଏବଂ ନିର୍ମାଲ୍ୟକେ ୟୁଜ୍ କରିବାଟା ବହୁତ ବଡ଼ ଅପରାଧ। କିନ୍ତୁ ଆମେ ଦେଖ୍ବାକେ ପାଉଛୁ କି ବିଜୁ ଜନତା ଦଳ ଅନେକ ଯୋଜନା କଲା, କାଳିଆ ଯୋଜନା କଲା, ଆପଣଙ୍କର ପିଠା ଯୋଜନା କଲା, କିନ୍ତୁ ବର୍ତ୍ତମାନ ତା ଗୋଟେ ନୂଆ ଯୋଜନା ଆମେ ଦେଖ୍ବାକେ ପାଉଛୁ ଯେ ଜଗନ୍ନାଥ ଯୋଜନା କରୁଛି। ଏଇଟା କାଣ ଗୋଟେ ପ୍ରଶହନ ଓଡ଼ିଶାବାସୀ ପାଇଁ? ମୁଁ ଏଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶ୍ନ କରିବି କି ତାଙ୍କର ଉପରେ ଓଡ଼ିଶାବାସୀଙ୍କର କୌଣସି ଆସ୍ଥା ବିଶ୍ୱାସ ହରାଇ ବସିଲେ କି? ପୂର୍ବରୁ ବି ବିଭିନ୍ନ ଘଟଣାରେ ବିବାଦକୁ ଆସିଥିଲେ ଦିବ୍ୟଶଙ୍କର। ଜଣେ ଯାଦବ ସମ୍ପ୍ରଦାୟର ଭିନ୍ନକ୍ଷମଙ୍କୁ ସଭା ମଞ୍ଚରେ ମାରିବାକୁ ଧମକ ଦେଇ ଚର୍ଚ୍ଚାକୁ ଆସିଥିଲେ। ଏନେଇ ଯାଦବ ମହାସଭା ପକ୍ଷରୁ ଜିଲ୍ଲାର ବିଭିନ୍ନ ବ୍ଲକ ଆଗରେ ବିକ୍ଷୋଭ କରାଯିବା ସହ ଦିବ୍ୟଶଙ୍କରଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଜୁନାଗଡ଼ରୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।